बेबी निशा कौन रोज डे सरीगला प्रपोज डे सरीगला चॉकलेट डे सरीगला सब तो सरीगला आम टे कि कले मन खाले हमको हमको हाय हमको हो जाऊ थे आस हो ठीक अच्छे मुझे जगह जाए पहुँच वैलेंटाइन डे तमें भारी सेक्सी निशा आसो आसो एते लेट हला कोन पाई बाटरे कोन गोह मार देलो हां बस एंडो हो दी थिलो ओहो कोन करी भी कहिलो तमले हैंडसम टुका को पाया को हेले मते केतरे तपस्या करियो पडियो ଛାଡ଼ ସେ କଥା କହି କିଛି ଲାଭ ନାହିଁ ତୁମକୁ ମୁଁ ୱେଟ୍ କରି ମୋର ବୁହି ଗଲାଣି ବୁହି ଗଲାଣି କଣ ବୁହି ଗଲାଣି ଆରେ ନାଳ ଏକଦମ ନାଳୁଆଟା କଣ କରିବ ଇଏ ତ ବୟସ ଦୋଷ ଆଚ୍ଛା ଛାଡ଼ ପ୍ରପୋଜ ପଳେଇଲା ରୋଜ ଯେ ପଳେଇଲା ଅଗ୍ଡେ ବି ପଳେଇଲା ତୁମର ଦେଖା ଦର୍ଶନ ମିଳିଲାନି କଣ କରିବା କହିଲ କଣ କରିବ ମୁଁ ତ ଅନ୍ୟ ସହିତ ବୁଝିଥିଲି ନା ଆରେ ଅନ୍ୟମାନେ ମୋର ଘର କାମ ଥିଲା ଆଉ ଆଜି ଆଜି ଛାଡ଼ିବାନି ଆଜି ସବୁ ମନେଇଦେବା ସେ ହକ୍ ଡେ କିସ୍ ଡେ ଫକ୍ ଡେ ସକ୍ ଡେ ସେ ସବୁ ହନିମୁନ୍ ଡେ ବି ସାରିଦେବା ଆଜି ତମେ କ'ଣ ଭାବିଛ ଟୋଟାଲି ଗ୍ରୁପ୍ ଲୋନ୍ ଏକାଥରେ ଉଠେଇଦେବ ଆସିଛି ଯେତେବେଳେ ଛାଡ଼ିକି ଯିବେ ନା କ'ଣ ହଉ ହେଇ ହେଇ 10-15 ଘଣ୍ଟା ଲେଟ୍ ହବ ଟିକେ ଆଡ଼ଜଷ୍ଟ କରିଦିଅ ଆଜି ସାରିଦେବା କିନ୍ତୁ ମୋତେ ଭାରି ଲାଜ ଲାଗୁଛି ଲାଜ ଦେଖୁଛ ତ ମୁଁ ଖୋଲା ମେଲାରେ ପଡ଼ିଯାଇଛି ଶାଢ଼ୀ ସାହେବ ବ୍ଲାଉଜ୍ ପିନ୍ଧିକି ଆସିଲା ବେଳେ ବାଟରେ ଗାଈ ଗୋରୁ ଷଣ୍ଢ ମାନି ମୋତେ ଲାଇନ୍ ମାରିବାକୁ ପଛଉନାହାନ୍ତି କ'ଣ କରିବି କହିଲ ତମର ଦେହଟା ସେମିତି ହେଇଛି ସବୁ ଲାଇନ୍ ମାରିବେ ସବୁ ଖୁମ୍ପି ଆଉ ମୋତେ ବି ଥରେ ଚାନ୍ସ ଦିଅ ତୁମକୁ ଚାନ୍ସ ଦେଲେ ତୁମ ବ୍ୟାଟେରୀ ପୁରା ଫୁଲ୍ ହେଇଯିବ ଆଉ ତୁମ ଯୋଉ ଦାଢ଼ି କ'ଣ କରିବା ଏଇ ଦାଢ଼ିରେ ମୁଁ ଆଜି ତୁମକୁ ସନ୍ତୁଷ୍ଟ କରିଦେବି ପ୍ରସାଦ ପାଇବ ନିହାତି କଣ ନିଶା ପାଣି ବାହାରିଲାଣି ବୋଧେ ଆମ ପ୍ରେମର ଗଭୀରତା ବଢ଼ିଗଲା ସେଥିପାଇଁ ଇନ୍ଦ୍ରଦେବ ଖୋସେଇକି ବୃଷ୍ଟିପାତ କରିଛନ୍ତି ନୁଣିଆ ନୁଣିଆ ଲାଗୁଛି ପାଣିରେ କ'ଣ ଆଇଡ଼ିନ୍ ମିଶା ହେଇଛି ନା କ'ଣ ଇନ୍ଦ୍ରଦେବ ଲୁଣ ମିଶେ ଦେଲେ କ୍ୟା